ମୌଳିଗଲା ଆଶା। ମେଘୁଆ ପାଗ ଯୋଗୁଁ ଲୋକେ ଦେଖିପାରିଲେ ନାହିଁ ସୂର୍ଯ୍ୟପରାଗ। ଓଡ଼ିଶାରେ ଏହାର ଆଂଶିକ ରୂପ ଦେଖାଦେଇଛି। ରାଜ୍ୟରେ ଏହା ଠିକ୍ ସକାଳ 10:20 ସ୍ପର୍ଶ କରିଥିବା ବେଳେ ଭୁବନେଶ୍ୱରରେ ଏହା 10:38 ସ୍ପର୍ଶ କରିଥିଲା। ଏହାକୁ ଦେଖିବା ପାଇଁ ଛୋଟ ପିଲାଙ୍କଠୁ ଆରମ୍ଭ କରି ଅନେକ ଲୋକ ଆଶା ବାନ୍ଧିଥିଲେ। କରୋନା ଯୋଗୁଁ ପ୍ଲାନେଟୋରିୟମ ବନ୍ଦ ରହିଥିବା କାରଣରୁ ଅନେକ ଛାତ୍ରଛାତ୍ରୀ ହାତରେ ସୌର ଚଷମା ଧରି ନିଜ ଘରେ ସୂର୍ଯ୍ୟପରାଗ ଦେଖିବା ପାଇଁ ଅପେକ୍ଷା କରିଥିଲେ। ହେଲେ ପାଗ ମେଘୁଆ ରହିଥିବା କାରଣରୁ ସୂର୍ଯ୍ୟପରାଗ ଦେଖିପାରିଲେ ନାହିଁ ଛାତ୍ରଛାତ୍ରୀ। ଆମର ବହୁତ ଆଶା ଥିଲା ଆମେ ଦେଖିବୁ ସୂର୍ଯ୍ୟପରାଗ। ଆମେ 10:00 ଏଠି ଅଛୁ, ଦେଖିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆଜି ଆକାଶ ମେଘୁଆ ଅଛି ତ ଆମକୁ ଦେଖାଯାଉନି। ଆମେ ୱେଟ୍ କରୁଛୁ କି ଯଦି ମେଘ କ୍ଲିଅର୍ ହେବ ତାହେଲେ ଆମେ ଦେଖିବାକୁ ଚେଷ୍ଟା କରିବୁ। ଆଉ ଏଇଟା ବହୁତ ରେୟର୍, ତ ଆମେ ବହୁତ ଏକ୍ସାଇଟେଡ୍ ଥିଲୁ ଏଇଟା ଦେଖିବାକୁ, ଗୋଟେ ନୂଆ ଜିନିଷ, କିନ୍ତୁ ଆମକୁ ଦେଖା ତ ଯାଉନି, ତ ଟିକେ ମନ ଦୁଃଖ ଅଛି। ଆମ ମନରେ ତ ବହୁତ ଆଶା ଥିଲା କି ଆମେ ସୂର୍ଯ୍ୟପରାଗ ଆଜି ଦେଖିବୁ, ଯେହେତୁ ଏଇଟା ବଳୟ ସୂର୍ଯ୍ୟପରାଗ ବିରଳ, ତ ଯେତିକି ମନରେ ଆଶା ଥିଲା ବି ଆଶାଟା ମୌଳି ଯାଇଛି। ଯେହେତୁ ପାଗ ମେଘୁଆ ରହିଛି ତ ଆମେ ସେତିକି ଯେତିକି ଆଶା ଥିଲା ମନରେ ସେଇଟା ଏବେ ନାହିଁ। ଆଗରୁ ବି ଆସିଛି ତ ଦେଖିଛି ଏଇଟା, କିନ୍ତୁ ଯେହେତୁ ଗୋଟେ ତ ବଳୟ ଗୋଟେ ଆସିବ ସୂର୍ଯ୍ୟ ଉପରେ, ତ ସୂର୍ଯ୍ୟଗ୍ରହଣ ଚନ୍ଦ୍ରପରାଗ ଏଇଟା ବହୁତ ମାନେ ମନସ୍ଥିତି ଉତ୍କଣ୍ଠା ରହିଛି ଯେ ଦେଖିବୁ ବୋଲିକି। ଆଷାଢ ମାସ ବିଜୟ ଅମାବାସ୍ୟାରେ ଆଜି ଥିଲା ସୂର୍ଯ୍ୟପରାଗ। ଭାରତର କିଛି ସ୍ଥାନରେ ଦୃଶ୍ୟମାନ ହେଉଥିବା ବେଳେ ଓଡ଼ିଶାରେ ଏହାର ଆଂଶିକ ଦୃଶ୍ୟମାନ ହୋଇଛି। ହେଲେ ପାଗ ମେଘୁଆ ରହିଥିବା କାରଣରୁ ରାଜ୍ୟରେ ସଠିକ୍ ଭାବେ ଦେଖାଦେଇପାରିଲା ନାହିଁ ସୂର୍ଯ୍ୟପରାଗ। ତେବେ ହରିୟାଣା, ରାଜସ୍ଥାନ, ଉତ୍ତରାଖଣ୍ଡର କିଛି ଅଞ୍ଚଳରେ ସମ୍ପୂର୍ଣ୍ଣ ଦୃଶ୍ୟମାନ ହୋଇଛି ପରାଗ। କେବଳ ହରିୟାଣା ଓ ରାଜସ୍ଥାନରେ ପୂର୍ଣ୍ଣ ବଳୟ ପରାଗ 55 ସେକେଣ୍ଡ ପର୍ଯ୍ୟନ୍ତ ଦେଖାଦେଇଛି। ଭୁବନେଶ୍ୱରରେ ସକାଳ 10:38 ସୂର୍ଯ୍ୟପରାଗ ହୋଇଥିବା ବେଳେ ଗ୍ରହଣ ଦିବା 12:26 ହୋଇଥିଲା ଏବଂ ସର୍ବମୁଖ୍ୟ ଦିବା 2:09 ହୋଇଛି। ଓଡଶାରେ ପରାଗର 60-82% ଅଂଶ ଦେଖାଦେଇଛି। ତେବେ ମେଘୁଆ ପାଗ ଯୋଗୁଁ ଆକାଶ ଆଜି କିଛି ମାତ୍ରାରେ ଅନ୍ଧାରୁଆ ରହିଥିଲା। ରାଜସ୍ଥାନ, ହରିୟାଣା ଆଉ ବିଭିନ୍ନ ଅଞ୍ଚଳରେ ପୂର୍ଣ୍ଣ ପରାଗଟି ଦେଖାଯାଇଥିଲା। ଯେହେତୁ ମେଘ ରହିଲା, ପୁରା ସମ୍ପୂର୍ଣ୍ଣ ଆକାଶ ମେଘୁଆ ରହିଲା, ସେଥିପାଇଁକା ଭୁବନେଶ୍ୱରରେ ଆଦୌ ଦେଖିବା ସମ୍ଭବ ହେଲା ନାହିଁ ଆମର ଯେଉଁ ପରାଗଟି। ବର୍ତ୍ତମାନ ବି ଆପଣ ଦେଖିଥିବେ ସାଧାରଣ ଦିନ ଅପେକ୍ଷା ଆଜି ଟିକିଏ ଅନ୍ଧାରୁଆ ବେଶୀ ଦେଖାଯାଉଛି। ଡିସେମ୍ବର ମାସରେ 2020 ଗୋଟିଏ ଆଂଶିକ ସୂର୍ଯ୍ୟପରାଗ ହେବ, କିନ୍ତୁ ସେଇଟା ଆମର ଭାରତରେ ଦୃଶ୍ୟମାନ ହେବ ନାହିଁ, ଭାରତକୁ ଦେଖାଯିବ ନାହିଁ। ପୁଣି 2022 ଯାଇକି ଆମକୁ ଗୋଟେ ଭାରତରେ ଗୋଟେ ସୂର୍ଯ୍ୟପରାଗ ଦେଖିବାର ସମ୍ଭବ। ଆସନ୍ତା ଡିସେମ୍ବର ମାସରେ ଆଉ ଗୋଟିଏ ଆଂଶିକ ସୂର୍ଯ୍ୟପରାଗ ହେବ, ହେଲେ ତାହା ଭାରତରେ ଦେଖାଯିବ ନାହିଁ। 2022 ଭାରତରେ ଦେଖାଦେବ ଆଉ ଗୋଟିଏ ସୂର୍ଯ୍ୟପରାଗ। ଭୁବନେଶ୍ୱରରୁ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଦରଗଷ୍ଟ 18।